ସଫଳତା କମ୍, ବିଫଳତା ଅଧିକ। ମାମଲା ବଢ଼ୁଛି, ତଦନ୍ତ ଗଡ଼ୁଛି। ଚୋରି, ଠକେଇ ଏବଂ ହତ୍ୟା ମାମଲାରେ ପୋଲିସର ହାତ ଖାଲି। 72% ହତ୍ୟା ମାମଲାରେ ତଦନ୍ତ ବାଟବଣା। କମିଶନରେଟ୍ ପୋଲିସର ତଦନ୍ତର ଶୈଳୀ ବଦଳିଛି, ହେଲେ ଏବେ ବି ପୋଲିସର ଅନେକ ଫାଇଲ୍ କ୍ଲୋଜ୍ ହୋଇପାରୁନି। December 3, 2021 ଶହୀଦନଗର ଅଞ୍ଚଳର ସନ୍ତୋଷ ରାଉତ ଲୁଟ୍ ପାଇଁ ଛୁରାମାଡ଼ କରି ହତ୍ୟା କରିଥିଲା। March 12, 2021 ଜାଁଳା ଫାଣ୍ଡି ପରିସରରେ ଜବତ କାର୍ ଭିତରୁ ଜବତ ହୋଇଥିଲା ଜଣେ ମହିଳାଙ୍କ କଙ୍କାଳ। July 22, 2021 ମଞ୍ଚେଶ୍ୱର କୁଆଖାଇ ବାଲି ଭିତରୁ ଅଜଣା ଯୁବକଙ୍କ ମୃତଦେହ ଉଦ୍ଧାର। ଏସବୁ ମାମଲାରେ ଆଜି ବି ପୋଲିସର ହାତ ଖାଲି। ସେହିଭଳି ଚୋରି ଠକେଇ ଘଟଣାରେ ବି ପୋଲିସ ହାତରେ ବିଶେଷ ସଫଳତା ଲାଗିନି। December 5, 2021 ଖଣ୍ଡଗିରି ଥାନା ଅଞ୍ଚଳରେ ଏକ ଜୁଏଲାରୀ ଦୋକାନରୁ କୋଟିଏ ଟଙ୍କାର ସୁନାଗହଣା ଲୁଟ୍। ଏଭଳି ଏକାଧିକ ଚୋରି ଏବଂ ଛିନ୍ତାଇ ମାମଲାରେ ପୋଲିସ ଟେର୍ ପାଉନି। ସେହିଭଳି ଚାକିରି ଦେବା ନାଁରେ ଏକାଧିକ ଠକେଇ ହୋଇଥିବା ଜଣାପଡ଼ିଛି। ଚଳିତ ବର୍ଷ 791 ଠକେଇ ମାମଲା ରୁଜୁ ହୋଇଛି। ବଡ଼ଗଡ଼ ଥାନାରେ ସର୍ବାଧିକ 91 ମାମଲା ରୁଜୁ ହୋଇଛି। ଏଭଳି ଏକାଧିକ ଅପରାଧିକ ମାମଲାରେ ପୋଲିସର ତଦନ୍ତ ଥଣ୍ଡା ପଡ଼ିଛି। ଡିଲେ ହେଲେ ସେ ବଞ୍ଚିଯାଉଛି, ଖସି ଯିବା ପାଇଁ ସମ୍ଭାବନା ବଢ଼ିଯାଉଛି। କାହିଁକି ଯେ ସାକ୍ଷ୍ୟମାନେ ହୁଅନ୍ତି ସେମାନେ ବି ବହୁତ କିଛି ମନ ରହେ ନାହିଁ, ଆଉ ବହୁତ କିଛି ସାକ୍ଷ୍ୟ ହଜିଯାଏ। ଏହିସବୁ ପରିସ୍ଥିତିରେ ଏଇ ଯେଉଁ ନୂଆ ପରିସ୍ଥିତି ଉତ୍ପନ୍ନ ହୋଇଛି, କ୍ରାଇମ୍ ପୋଲିସ ଏହାର ରିକ୍ରିଏଟ୍ କରିଛନ୍ତି। ଭବିଷ୍ୟତ ପୋଲିସ ପାଇଁ ଭଲ ହେବ। ତଥାପି ବର୍ତ୍ତମାନ ଯାହା ଚାର୍ଜସିଟ୍ କରିଛନ୍ତି ପ୍ରଫେସନାଲ୍ କ୍ରାଇମ୍, ଯିଏକି ଚୋରି, ଡକୈତି, ରାହାଜାନି, ଛିନ୍ଛୋଡ଼, ଏହାର ପରିସ୍ଥିତି ଭଲ ଅଛି। ଚଳିତ ବର୍ଷ November 30 ସୁଦ୍ଧା 22 ଥାନାରେ 8,473 ମାମଲା ରୁଜୁ ହୋଇଛି। 5,398 ମାମଲାର ତଦନ୍ତ ଶେଷ କରିଛି ପୋଲିସ। 32 ହତ୍ୟାକାଣ୍ଡରୁ 9 ଚାର୍ଜସିଟ୍ ଦାଖଲ କରିଥିବା ବେଳେ 23 ମାମଲାର ତଦନ୍ତ ଧିମେଇ ଯାଇଛି। 108 ଦୁଷ୍କର୍ମ ମାମଲାରୁ 77 ତଦନ୍ତ କରିଥିବା ବେଳେ 97 ମାମଲାରେ ଧିମା ପଡ଼ିଛି ତଦନ୍ତ। 547 ଛିନ୍ତାଇରୁ 393 ତଦନ୍ତ ଶେଷ, 154 ମାମଲାରେ ହାତ ଖାଲି। 426 ସିନ୍ଧି ଚୋରିରୁ 283, 1880 ଚୋରି ମାମଲାରୁ 1355 ଏବଂ ଅନ୍ୟାନ୍ୟ 4,075 ମାମଲାରୁ 2553 କେସ୍ର ତଦନ୍ତ ଶେଷ କରିଛି ପୋଲିସ। ପୋଲିସର ଯେଉଁ ନେଗ୍ଲିଜେନ୍ସର ବେନିଫିଟ୍ଟା ଆକ୍ୟୁଜ୍ମାନେ ନେଉଛନ୍ତି, ଧରା ପଡ଼ୁନାହାନ୍ତି। ଏଷ୍ଟାବ୍ଲିଶ ଏଭିଡେନ୍ସ ଏଷ୍ଟାବ୍ଲିଶ ହୋଇପାରୁନାହିଁ। ଏଭିଡେନ୍ସ ଏଷ୍ଟାବ୍ଲିଶ ହେଲା ବେଳକୁ ଦଣ୍ଡବିଧାନ ସଂଖ୍ୟା କମ୍, ଇନକାପାବୁଲ ପୋଲିସ ଅଫିସର ରହୁଛନ୍ତି, ସେମାନେ ପ୍ରପର ଭାବରେ ଏଭିଡେନ୍ସ ଏଷ୍ଟାବ୍ଲିଶ କରିପାରୁନାହାନ୍ତି, ପ୍ରପର ଭାବରେ ଚାର୍ଜସିଟ୍ ଦେଇପାରୁନାହାନ୍ତି। ଆପଣ 376 ହଉ, ମର୍ଡ଼ର ହଉ, ଯେଉଁ କେସ୍ ଦେଖନ୍ତୁ, ସେମାନେ ଯେଉଁ ଦକ୍ଷ ପୋଲିସ ଅଫିସରମାନେ ଦେଇପାରୁନି, ଯାହାଫଳରେ ମୁଦ୍ରାଟି ଡର ରହୁନାହିଁ, କୋର୍ଟ କଚେରୀ ପ୍ରତି ତା'ର ବ୍ୟବସ୍ଥା ପ୍ରତି ତା'ର ଡର ନାହିଁ, ସେ ଆକୁଟା ଲେଗି ପଳାଉଛି। ରାଜଧାନୀରେ ଅନେକ ସମୟରେ VIP ସୁରକ୍ଷା ଏବଂ ଆଇନ ଶୃଙ୍ଖଳାରେ ନିୟୋଜିତ ରହୁଛି ପୋଲିସ, ଫଳରେ ତଦନ୍ତରେ ବାଧା ସୃଷ୍ଟି ହେଉଛି। ଏବେ ଅପରାଧ ଦମନ ପାଇଁ ସାଇବର ଏବଂ ଅର୍ଥନୈତିକ ଥାନା ଖୋଲିବାକୁ ଯାଉଛନ୍ତି ସରକାର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପଦ୍ମଲୋଚନଙ୍କ ସହ ଅରୁଣ ସାହୁଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।